ସସ୍ମିତ ପାତ୍ରଙ୍କ ମୁହଁରେ ତୁଣ୍ଡି କାହିଁକି? କିଏ ବନ୍ଦ କରିଛି ଏହି କୁହାଳିଆ ନେତାଙ୍କ ମୁହଁକୁ? କାହିଁକି ପ୍ରଶ୍ନ କଲେ ପଛକୁ ଚାଲୁଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର? ଶୁଣନ୍ତୁ, ଦିଲ୍ଲୀରେ ସାମ୍ବାଦିକମାନଙ୍କୁ ଡାକିଥିଲେ ନିଜର ପ୍ରତିକ୍ରିୟା ଦେବା ପାଇଁ, ହେଲେ ସାମ୍ବାଦିକମାନେ ପ୍ରଶ୍ନ କଲେ କେମିତି ଗୋଟିଏ କଥାକୁ ଘୋରିମାଜି ହେଉଛନ୍ତି ସସ୍ମିତ? ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆମର ଦଳ ଯେଉଁ ପ୍ରେସ୍ ବିବୃତ୍ତି ମୋତେ ଦିଆଯାଇଥିଲା ଆପଣଙ୍କ ପାଖରେ ପରିବେଷିତ କରିବା ପାଇଁ, ମୁଁ ସେହି ନିର୍ଦ୍ଦିଷ୍ଟ ପ୍ରେସ୍ ବିବୃତ୍ତିଟି ଆପଣଙ୍କ ପାଖରେ ରଖିଛି ଆଜି ପାଇଁ। ସେତିକି ପ୍ରେସ୍ ବିବୃତ୍ତି ଆମ ତରଫରୁ ରହିବ ଏହି ପ୍ରସଙ୍ଗ ଉପରେ। ଦଳ ଯେତେବେଳେ ସ୍ପଷ୍ଟ ଆହୁରି କରିବ ସେତେବେଳେ ନିଶ୍ଚୟ ଆମ ପାଖରେ ରଖିବୁ, ଆପଣଙ୍କ ପାଖରେ ରଖିବୁ। ଯାହା ଦଳ ବିବୃତ୍ତି ଆମ ପାଖରେ ରଖିଛି ଆଜି ପାଇଁ, ସେହି ବିବୃତ୍ତି ଆପଣଙ୍କ ପାଖରେ ମୁଁ ପରିବେଷଣ କରୁଛି। ପୋଷାଶୁଆର ଘୋଷା କଥାବଳି କଥା କହି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ସସ୍ମିତ, ଆଉ ଅଭିଯୋଗ ଯାହା ଆସୁଥିଲା ସେଥିରେ ଏକ ପ୍ରକାର ମୋହର ଲଗାଇଛନ୍ତି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଆଉ ଉପର ମହଲାର କାଗଜ ଧରି ମୁଖପାତ୍ର ପ୍ରତିକ୍ରିୟା ଦେଉଥିବାର ଯାହା ସାଧାରଣରେ ଚର୍ଚ୍ଚା ହେଉଥିଲା ତାହାକୁ ପରିପ୍ରକାଶ କରିଥିଲେ ଖୋଦ୍ ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ଆଉ ଥରେ ଶୁଣନ୍ତୁ ସାମ୍ବାଦିକମାନଙ୍କ ବାରମ୍ବାର ପ୍ରଶ୍ନରେ କେମିତି ଗୋଟିଏ କଥା କହିଚାଲିଛନ୍ତି ଖୋଦ୍ ରାଷ୍ଟ୍ରୀୟ ମୁଖପାତ୍ର। ଏଠି ପ୍ରଶ୍ନ ଉଠୁଛି, ସବୁ କଥାରେ ଆଗକୁଆ ହେଉଥିବା ସସ୍ମିତଙ୍କ ମୁହଁରେ ତୁଣ୍ଡି କିଏ ବାନ୍ଧିଲା? ଦେଖନ୍ତୁ, ଦଳ ତରଫରୁ ଯେଉଁ ବ୍ରିଫ୍ ଥିଲା ପ୍ରେସ୍ ବ୍ରିଫ୍, ଆଜିର ପ୍ରେସ୍ ମିଟ୍ ଉପରେ ମୁଁ ସେଟା ଆପଣଙ୍କ ପାଖରେ ରଖିସାରିଛି, ତାର ପ୍ରେସ୍ ଲିଷ୍ଟ ମଧ୍ୟ ଆପଣ ପାଇବେ। ତା ବ୍ୟତୀତ ଆମର ୟା ଉପରେ କିଛି ଆଜି କହିବା, ଆମ ଦଳ ତରଫରୁ ଆଜି ଯାହା ପ୍ରେସ୍ ବ୍ରିଫ୍ ଥିଲା ଏହି ପ୍ରସଙ୍ଗ ଉପରେ, ସେହି ପ୍ରେସ୍ ବ୍ରିଫ୍ଟିକୁ ଆମ ଦଳ ତରଫରୁ ମୁଁ ଆପଣଙ୍କ ପାଖରେ ରଖିଛି, ଧନ୍ୟବାଦ। ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆମର ଦଳ ଯେଉଁ ପ୍ରେସ୍ ବିବୃତ୍ତି ମୋତେ ଦିଆଯାଇଥିଲା ଆପଣଙ୍କ ପାଖରେ ପରିବେଷିତ କରିବା ପାଇଁ, ମୁଁ ସେହି ନିର୍ଦ୍ଦିଷ୍ଟ ପ୍ରେସ୍ ବିବୃତ୍ତିଟି ଆପଣଙ୍କ ପାଖରେ ରଖିଛି ଆଜି ପାଇଁ। ସେତିକି ପ୍ରେସ୍ ବିବୃତ୍ତି ଆମ ତରଫରୁ ରହିବ ଏହି ପ୍ରସଙ୍ଗ ଉପରେ। ଦଳ ଯେତେବେଳେ ସ୍ପଷ୍ଟ ଆହୁରି କରିବ ସେତେବେଳେ ନିଶ୍ଚୟ ଆମ ପାଖରେ ରଖିବୁ, ଆପଣଙ୍କ ପାଖରେ ରଖିବୁ। ଯାହା ଦଳ ବିବୃତ୍ତି ଆମ ପାଖରେ ରଖିଛି ଆଜି ପାଇଁ, ସେହି ବିବୃତ୍ତି ଆପଣଙ୍କ ପାଖରେ ମୁଁ ପରିବେଷଣ କରୁଛି। ବେଦାନ୍ତକୁ ଅହେତୁକ ଅନୁକମ୍ପା ଦେଖାଇବା ଅଭିଯୋଗରେ ଆଜି ରାଜ୍ୟ ସରକାରଙ୍କୁ ସିଧା ସିଧା ନିଶାନା କରିଥିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଆଉ ସମ୍ବିତଙ୍କ ପଦ୍ମତୋଳାର ଉତ୍ତର ଦେବା ପାଇଁ ଆସିଥିଲେ ସସ୍ମିତ, ହାତରେ ଆଣିଥିବା କାଗଜ ଅନୁସାରେ ନିଜର କଥା କହିଲେ, ହେଲେ ସବୁ ନିଷ୍ପତ୍ତି ଦଳ ନେବ ବୋଲି ଶୁଣାଇ ଦେଲେ। ଆଉ ସସ୍ମିତଙ୍କ ଏହି କେଇପଦ କଥାକୁ ନେଇ ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଯେଉଁ ସମୟରେ ବେଦାନ୍ତକୁ ଜମି ହସ୍ତାନ୍ତର କରାଯାଇଥିଲା ସେଥିରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ସମ୍ପୂର୍ଣ୍ଣ କାମ କରୁଥିବା ସାଧାରଣରେ ଆଲୋଚନା ହେଉଛି। ମୁଖ୍ୟମନ୍ତ୍ରୀଙ୍କ ବିନା ଗଛର ପତ୍ର ମଧ୍ୟ ହଲୁନଥିଲା, ସବୁ ନିଷ୍ପତ୍ତି ଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର, ତେଣୁ କାଳେ ସବୁ ଏକ୍ସପୋଜ୍ ହୋଇଯିବ, ଏଥିପାଇଁ ଚୁପ୍ ରହିଲେ କି ସସ୍ମିତ? ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ଆମର ଦଳ ଯେଉଁ ପ୍ରେସ୍ ବିବୃତ୍ତି ମୋତେ ଦିଆଯାଇଥିଲା ଆପଣଙ୍କ ପାଖରେ ପରିବେଷିତ କରିବା ପାଇଁ, ମୁଁ ସେହି ନିର୍ଦ୍ଦିଷ୍ଟ ପ୍ରେସ୍ ବିବୃତ୍ତିଟି ଆପଣଙ୍କ ପାଖରେ ରଖିଛି ଆଜି ପାଇଁ। ସେତିକି ପ୍ରେସ୍ ବିବୃତ୍ତି ଆମ ତରଫରୁ ରହିବ ଏହି ପ୍ରସଙ୍ଗ ଉପରେ। ଦଳ ଯେତେବେଳେ ସ୍ପଷ୍ଟ ଆହୁରି କରିବ ସେତେବେଳେ ନିଶ୍ଚୟ ଆମ ପାଖରେ ରଖିବୁ, ଆପଣଙ୍କ ପାଖରେ ରଖିବୁ। ଯାହା ଦଳ ବିବୃତ୍ତି ଆମ ପାଖରେ ରଖିଛି ଆଜି ପାଇଁ, ସେହି ବିବୃତ୍ତି ଆପଣଙ୍କ ପାଖରେ ମୁଁ ପରିବେଷଣ କରୁଛି। ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।